ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ଏକ ଡେଲିଗେସନ୍, ଯେଉଁଥିରେ ମୁଁ ଥିଲି, ଆଦରଣୀୟ ରେଖାଶ୍ରୀ ସାମନ୍ତ ସିଂହାର ଅଛନ୍ତି, କାଳନ୍ଦୀ ଭାଇ ଅଛନ୍ତି, ଜୟନ୍ତ ଭାଇ ଅଛନ୍ତି, ଆମେ ସମସ୍ତେ ସିଇଓକୁ ଭେଟ କଲୁ। ଆଉ ମୁଖ୍ୟତଃ ତିନୋଟି ଆମର ଆବେଦନ ରହିଛି। ପ୍ରଥମ ଆବେଦନ, ଆମେ ପୂର୍ବରେ ମଧ୍ୟ ଆପଣମାନଙ୍କୁ ଭେଟିକି କହିଥିଲୁ କି ସେନ୍ସିଟିଭ୍ ଆଉ ହାଇପର୍ ସେନ୍ସିଟିଭ୍ ବୁଥ୍ର ଗୋଟେ ସୂଚୀ ଆମେ ନିର୍ବାଚନ ଆୟୋଗକୁ ଦେଇଥିଲୁ ସେଣ୍ଟ୍ରାଲ୍ ଫୋର୍ସ ଡିପ୍ଲୟମେଣ୍ଟ ପାଇଁ ଆଉ ୱେବ୍ କାଷ୍ଟିଂ ପାଇଁ। ଏବେ ସେଥିରୁ ଆମେ ଗୋଟେ ସବ୍ସେଟ୍ ଏକ୍ସଟ୍ରିମ୍ଲି ହାଇପର୍ ସେନ୍ସିଟିଭ୍ ବୁଥ୍, 40 ଏମିତି ବୁଥ୍ ଯେଉଁଥିରେ କି ଆଗରୁ ମଧ୍ୟ ଗଣ୍ଡଗୋଳ ହୋଇଥିଲା, ଯେଉଁଠି ଆମ ବୁଥ୍ ଏଜେଣ୍ଟକୁ ପଶିବା ପାଇଁ ଗତଥର ଦିଆ ହୋଇନଥିଲା, ଯେଉଁଠି ହିଂସାର ସମ୍ଭାବନା ବହୁତ ବଢ଼ିକି ଅଛି, ଆଉ ଯେଉଁଠି ଆମର ଅପୋଜିସନ୍ ପାର୍ଟି ବିଜେଡ଼ିର କାର୍ଯ୍ୟକର୍ତ୍ତାମାନେ ଗୋଟେ ଭୟ ଆଉ ଆକ୍ରମଣର ବାତାବରଣ ସୃଷ୍ଟି କରୁଛନ୍ତି, ସେହି ଏକ୍ସଟ୍ରିମ୍ଲି ହାଇପର୍ ସେନ୍ସିଟିଭ୍ ବୁଥ୍ର ସୂଚୀ ଆଜି ଆମେ ସିଇଓଙ୍କୁ ଦେଇ ତାଙ୍କଠୁ ନିବେଦନ କରିଛୁ କି ସେଠି ସବୁ ପ୍ରକାର ବନ୍ଦୋବସ୍ତ, ସବୁ ପ୍ରକାର ସୁରକ୍ଷାର ଆରେଞ୍ଜମେଣ୍ଟ ଆଉ ସେଣ୍ଟ୍ରାଲ୍ ଫୋର୍ସ ଡିପ୍ଲୟମେଣ୍ଟ ତତ୍କ୍ଷଣାତ୍ କରାହଉ। ସେକେଣ୍ଡ ବିଷୟ ରହିଛି, ଡେଲାଙ୍ଗ ବ୍ଲକ୍ର ଯିଏ ତହସିଲଦାର ଅଛନ୍ତି, ଏକ ମହେନ୍ଦ୍ର କୁମାର ବଢ଼େଇ, ସିଏ ଯେଉଁଭଳି ଭାବେ ପକ୍ଷପାତ କରୁଛନ୍ତି, ଯେଉଁଭଳି ଭାବେ ସିଏ ଗୋଟେ ଏକ୍ସଟେଣ୍ଡେଡ୍ ଆର୍ମ ଅଫ୍ ଦ ଷ୍ଟେଟ୍ ଭାବରେ କାମ କରୁଛନ୍ତି, ସେଠି ବିଜେପି କର୍ମୀମାନଙ୍କୁ କ୍ୟାମ୍ପେନିଂ କରିବା ପାଇଁ ଦେଉନାହାନ୍ତି, ତାଙ୍କୁ ଧମକାଉଛନ୍ତି, ଆଉ ସାଙ୍ଗରେ ଯେଉଁମାନେ ବିଜେଡ଼ିରୁ ଆସିଛନ୍ତି, ଅନ୍ୟ ପାର୍ଟିରୁ ଆସିକି ଯେଉଁ ମନ୍ତ୍ରୀମାନେ ସେଠି ଷ୍ଟେସନ୍ ହୋଇଛନ୍ତି, ତାଙ୍କ ସାଙ୍ଗରେ ମିଳିକି ପୁରା ଫ୍ରି ଆଣ୍ଡ ଫେୟାର୍ ଇଲେକ୍ସନ୍କୁ ହେମ୍ପର୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କୁ ଯଥାଶୀଘ୍ର ସେଠୁ କଢ଼ା ହେଉ, ସେ ବିଷୟରେ ମଧ୍ୟ ଆଜି ଆମେ ସିଇଓଙ୍କୁ ଅବଗତ କରାଇଲୁ। ତୃତୀୟ ବିଷୟ ହେଉଛି, ଆମେ ସମସ୍ତେ ଜାଣିଛୁ କି CDPO ଆଉ ICDS ମାଧ୍ୟମରେ କେଉଁଭଳି ଭାବେ ସରକାର ଏଇ ଇଲେକ୍ସନ୍, ଯେଉଁ ବାଇ ଇଲେକ୍ସନ୍ ଅଛି, ତାକୁ ଇନ୍ଫ୍ଲୁଏନ୍ସ କରିବା ପାଇଁ ଚେଷ୍ଟା କରୁଛି। ଏସବୁ ବିଷୟକୁ ନେଇକି ଆଜି ଆମେ ସଘନ ଚର୍ଚ୍ଚା କଲୁ ସିଇଓଙ୍କ ସାଙ୍ଗରେ। ସବୁ କଥା ଶୁଣିଲା ପରେ ସିଇଓ ମହୋଦୟ ଆମକୁ ଆଶ୍ୱସ୍ତ କରିଛନ୍ତି କି ଯଥାଶୀଘ୍ର ପଦକ୍ଷେପ ସେ ନେବେ। ଆମେ ତାଙ୍କ ସାଙ୍ଗରେ ସମ୍ପର୍କରେ ଅଛୁ, ତାଙ୍କର ପୁରା ଆମେ ମନିଟରିଂ କରୁଛୁ। ଦେଖନ୍ତୁ, ଆଦରଣୀୟ ସୁରେଶ ମହାପାତ୍ର ବାବୁ ଆମର ଚିଫ୍ ସେକ୍ରେଟେରୀ, ସିଏ ଗୋଟେ ବହୁତ ପ୍ରତିଷ୍ଠିତ IAS ଅଫିସର, କିନ୍ତୁ ଦୁଃଖର ବିଷୟ, କାଲି ଯେଉଁଭଳି ଭାବେ ସିଏ ହେଲିକପ୍ଟର ନେଇ ଆମର ଓଡ଼ିଶା ପ୍ରଦେଶ ଭାରତୀୟ ଜନତା ପାର୍ଟିର ସଭାପତି ସମୀର ମହାନ୍ତିଙ୍କ ପ୍ରେସ୍ କନ୍ଫରେନ୍ସ ପରେ ସେ ବାଲେଶ୍ୱର ଯାଇକି ଗୋଟେ ସ୍ପେଶାଲ୍ ପ୍ୟାକେଜ୍ର ଆନାଉନ୍ସମେଣ୍ଟ କଲେ, ଏଇଟା ଉଚିତ ନୁହେଁ। ହି ଇଜ୍ ଅ ମ୍ୟାନ୍ ହୁ ଇଜ୍ ଟାଇଡ୍ ଟୁ ଦ କନ୍ଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ, ସେ ସମ୍ବିଧାନ ସାଙ୍ଗରେ ସନ୍ତୃପ୍ତ, ସେ କେଉଁ ପାର୍ଟି ସାଙ୍ଗରେ ମିଶିକି ଏଇଭଳି ଭାବେ ବାଇ ଇଲେକ୍ସନ୍କୁ ଇନ୍ଫ୍ଲୁଏନ୍ସ କରିବାର ଚେଷ୍ଟା, ଆମକୁ ଲାଗୁଛି ତାହା ଉଚିତ ନୁହେଁ, ଏହା କରିବା କଥା ନୁହେଁ। ଆମର ଗୋଟେ ପ୍ରଶ୍ନ ବି ମନରେ ଆସୁଛି, କେବଳ ବାଲେଶ୍ୱର କାହିଁକି, ତିର୍ତ୍ତୋଲରେ ବି ତ ଆମେ କହିଥିଲେ, ଚିଫ୍ ମିନିଷ୍ଟର କହିଥିଲେ କି ମୁଁ ଏଇଟାକୁ ଆପଣେଇ ନେଉଛି, ଏଇଟା ମୋ ରେସ୍ପନ୍ସିବିଲିଟି। ଆପଣ ଅନ୍ୟ ବିଜେପୁରରେ ମଧ୍ୟ ତାହା କହିଥିଲେ, ଅନ୍ୟ ସବୁ ଜାଗାରେ ଆପଣ ତାହା କହିଥିଲେ କି ସବୁ ମୁଁ ଆପଣେଇ ନେଉଛି, ମୁଁ ଡେଭଲପମେଣ୍ଟ କରିବି, କିନ୍ତୁ ଆଜି ଡେଭଲପମେଣ୍ଟ ସେଠି ପଛେଇ ଯାଇଛି, ବିକାଶ ସେଠି ହେଇନି। ତ ଆଜି କେବଳ ଆଖି ଦୃଶ୍ୟ କରିବା ପାଇଁ, ଗୋଟେ ଲୋକଙ୍କୁ ପ୍ରେଜେଣ୍ଟ କରିବା ପାଇଁ, ପଲିଟିକାଲ୍ ଇନ୍ଫ୍ଲୁଏନ୍ସ ଆଣିବା ପାଇଁ ଚିଫ୍ ସେକ୍ରେଟେରୀଙ୍କୁ ୟୁଟିଲାଇଜ୍ କରାହେଉଛି, ତାହା ଉଚିତ ନୁହେଁ।